କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ କନ୍ଦ ସମାଜ ପକ୍ଷରୁ କେସିଙ୍ଗା ଆରଏନ୍ସିରେ ଗତକାଲି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ କନ୍ଦ ସମାଜର କର୍ମକର୍ତ୍ତା ଏବଂ ଜନସାଧାରଣ ଏକତ୍ରିତ ହୋଇଥିଲେ ଏବଂ ସମସ୍ତେ ବୁଢ଼ାରାଜା ମନ୍ଦିରରେ ପୂଜାର୍ଚ୍ଚନା କରିବାକୁ ଯାଇଥିଲେ। ପରେ ନିଜ ସାଂସ୍କୃତିକ ଭେଷଭୂଷା ବାଦ୍ୟଯନ୍ତ୍ର ଏବଂ ଅସ୍ତ୍ରଶସ୍ତ୍ର ଧରି କେସିଙ୍ଗା ନଗର ପରିକ୍ରମା କରି କେସିଙ୍ଗାସ୍ଥିତ ଆରଏମ୍ସିରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ଣ୍ଣଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସଭାପତି ପ୍ରକାଶ ମାଝୀ ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥି ଭାବେ ଶେଷଦେବ ମାଝୀ, ନର୍ଲା ବ୍ଲକ ଜିଲ୍ଲା ପରିଷଦ ହରିଶଙ୍କର ମାଝୀ, ଦ୍ରୌପଦୀ ମାଝୀ, ରମେଶ ମାଝୀ, ପଦ୍ମିନୀ ଭୋଇ, ବୈଦ୍ୟ ନାରାୟଣ ଭୋଇ, ସଞ୍ଜୀବ ମାଝୀ, ରାଜେନ୍ଦ୍ର ଭୋଇ, ତାପସ୍ୱିନୀ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଉପସ୍ଥିତ ଥିବା ସମସ୍ତ ଅତିଥି ଐତିହାସିକ ନୂଆଖାଇ ଭେଟଘାଟ ଅବସରରେ ନିଜ ଜାତିର ଉନ୍ନତି ସହ ଜଳ, ଜଙ୍ଗଲ ଏବଂ ଜମିକୁ କିପରି ସୁରକ୍ଷା ଦିଆଯାଇପାରିବ ତା ଉପରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଉଦ୍ବୋଧନ ଦିଆଯାଇଥିଲା। ଆମ ନଗର କମିଟି ଏବଂ କେସିଙ୍ଗା ବ୍ଲକର ଆନୁକୂଲ୍ୟରେ କନ୍ ସମାଜର ନୂଆଖାଇ ଭେଟଘାଟ। ଏଠି ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ଆମର ଅଞ୍ଚଳର କେସିଙ୍ଗା ଏବଂ ପରବର୍ତ୍ତୀ ନର୍ଲା, କର୍ଲାମୁଣ୍ଡା ବିଭିନ୍ନ ଅଞ୍ଚଳରୁ ବହୁତ ଲୋକ ସମାଗମ ହୋଇଛନ୍ତି, ଯାହାକି ଆମର ଗୋଟେ ଏକତାର ଗୋଟେ ପ୍ରତୀକ ନୂଆଖାଇ ଭେଟଘାଟ। ତେଣୁ ଏହି ଗୋଟେ ସୂତ୍ରରେ ବାନ୍ଧି ରଖିଛି। ତେଣୁ ଆଜିର କାର୍ଯ୍ୟକ୍ରମ ହେଲା, ଆଜି ଆମେ ନୂଆଖାଇ ଭେଟଘାଟ ମାଧ୍ୟମରେ ଆମର ସମସ୍ତ ସମାଜକୁ ଆମେ ସଚେତନ କରିବାକୁ ଚାହୁଁଛୁ। ଆଜି ଆମର କନ୍ ସମାଜର ମିଟିଂ ଅଛେ। ଆମେ କନ୍ ସମାଜର ସବୁ ପ୍ରଗଣା ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆମେ ଆଗାମୀ ଦିନ କନ୍ ସମାଜ ଲାଗି କାଣା କର୍ମୁ, ଆମର ଶିକ୍ଷା ସ୍ୱାସ୍ଥ୍ୟ ଉପରେ କାଣା ଆମେ ରହିବା, ଆମର ସେ ସବୁ ଉପରେ ଆମେ ଟିକେ ଇନା ଆଲୋଚନା କର୍ମୁ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।